ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ଦୀପ୍ତି ରଞ୍ଜନ ଚୌଧୁରୀ ପୁଣି ଆପଣମାନଙ୍କ ପାଖକୁ ଆସିଛି ନିଆରା ଷ୍ଟୋରି ନେଇ। ଷ୍ଟୋରି ଅଭୁଲା ଏ ମୁହୂର୍ତ୍ତ, ଷ୍ଟୋରି ଆଣ୍ଡ ଭଏସ୍ ବାଇ ଦୀପ୍ତି ରଞ୍ଜନ ଚୌଧୁରୀ। ଏକ ବିବାହ ଏସେ ଭି, ଏଇ ମୁଭିଟା ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚୟ। ବିବାହ ଏଇ ଶବ୍ଦଟା ସମସ୍ତଙ୍କ ମନରେ ଆଣିଦିଏ ଅସୁମାର ସ୍ୱପ୍ନ ଆଉ ଆଶା। ସ୍ୱପ୍ନ ରାଇଜରେ ମନଟା ବୁଲୁଥାଏ। ସମସ୍ତେ ନିଜ ନିଜର ରିଙ୍ଗ ସେରିମନି ଆଉ ମ୍ୟାରେଜକୁ କିଛି ସ୍ପେଶାଲ ଆଉ ୟୁନିକ୍ କରିବାକୁ ସ୍ୱପ୍ନ ଦେଖିଥାନ୍ତି। ଯେମିତି ସେ ଦିନ ସେତେ ସବୁ ଅତୀତ ହେଇଯାଉଥିବ, ସେତିକି ମଧୁରତା ଅଭୁଲା ସ୍ମୃତି ହୋଇ ରହିଯାଉଥିବ। ସେମିତି ବି ମୋ ଦୁନିଆଟା ବି ତା ଖୁସିରେ ଚାଲୁଥିଲା। ଜଣା ନଥିଲା ଜୀବନର ଆହୁରି ଅଧାରୁ ଅଧିକ ପୃଷ୍ଠା ବାକି ଅଛି ବୋଲି। ସେଥିପାଇଁ ବୋଧେ ବାପା ବୋଉ ତାଙ୍କ ପାଇଁ ବୋହୂଟିଏ ଆଉ ମୋ ପାଇଁ ଜୀବନ ସାଥୀଟିଏ ଖୋଜି ଦେଇଛନ୍ତି। ଏସବୁର ପରେ ଫାଇନାଲ ହେଲା ମୋର ରିଙ୍ଗ ସେରିମନି ହେବ। ଆଧୁନିକ ସଭ୍ୟତାକୁ ତାଳ ଦେଇ ଆଜିକାଲିର ଚାଲିଚଳନକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆହେଲା, ମୋ ରିଙ୍ଗ ସେରିମନି ବି ଆଉଟ୍ ଅଫ୍ ଷ୍ଟେଟ୍ ଶିରିଡ଼ି ସାଇବାବାଙ୍କ ପାଖରେ ହେବ। ଏଥିପାଇଁ ଉଭୟ ପରିବାରର ପ୍ରସ୍ତୁତି ବି ଆରମ୍ଭ ହୋଇଗଲା। ମୋତେ ଟିକେ ଟିକେ ଫିଲ୍ ହେଉଥିଲା କି ମୋ ଜୀବନରେ ଏସବୁ କିଛି ଡିଫରେଣ୍ଟ ହେଉଛି। ଆଉ ସେଦିନ ଥିଲା 2018 ମସିହା ଡିସେମ୍ବର 21 ତାରିଖ। ସମୟ ପାଖାପାଖି ରାତି 10ଟା ହେବ। ପୁରୀ ସାଇନଗର ଟ୍ରେନରେ ଉଭୟ ପରିବାର ଆଉ ଅଳ୍ପ କିଛି ସମ୍ପର୍କୀୟକୁ ନେଇ ଆରମ୍ଭ ହୋଇଗଲା ଆମର ଯାତ୍ରା। ଝିଅ ଘର ଲୋକ ସବୁ ଭୁବନେଶ୍ୱରରୁ ଟ୍ରେନ୍ ଧରି ଆସିଲେ। ସେତେବେଳକୁ ଆମ ଫ୍ୟାମିଲି ସବୁ ଅପେକ୍ଷା କରିଥାଉ ଢେଙ୍କାନାଳ ଷ୍ଟେସନଠାରେ। ଟ୍ରେନ୍ ଆସିବା ପରେ ସମସ୍ତେ ଚଢ଼ିଗଲେ ନିଜ ନିଜ ବର୍ଥ ହିସାବରେ। ଏମିତି ଏକ ନିଆରା ସମ୍ପର୍କ, ଦୁଇଟି ଅଚିହ୍ନା ହୃଦୟ ପରସ୍ପରକୁ ଜୀବନସାଥୀ କରିବା ପାଇଁ ମନ ବଳେଇଛନ୍ତି। ମୋ ମନରେ ବି କିଛି ସ୍ୱପ୍ନ ଉଙ୍କି ମାରୁଥାଏ। ଅନ୍ୟମାନେ ବି ସମସ୍ତେ ଖୁସି ମଜାରେ ଟ୍ରେନ୍ ଜର୍ଣ୍ଣିକୁ ଏନ୍ଜୟ କରୁଥାନ୍ତି। ମୁଁ ସକାଳୁ ସକାଳୁ ଉଠି ଟ୍ରେନ୍ର ସେଇ ସାଇଡ଼୍ ଝରକା ବାଟେ ଇୟରଫୋନ୍ ଦେଇ ଗୀତ ଶୁଣିବାରେ ବ୍ୟସ୍ତ ଥାଏ। ହଠାତ୍ ବୋଉ ଆସି ମୋତେ ଡାକିଲା, "ସମସ୍ତେ ସେପଟେ ଅପେକ୍ଷା କରିଛନ୍ତି, ଆସ ଖାଇବୁ, ବ୍ରେକଫାଷ୍ଟ ଜଲ୍ଦି କରିଦେ।" ସମସ୍ତଙ୍କ ଭିତରେ ଏ ଆଖି ତାକୁ ହିଁ ଖୋଜୁଥିଲା। ସେତେବେଳେ ସେ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଥିଲା। ଯେତେବେଳେ ମୋ ଆଖି ତା ଆଖି ସହିତ ମିଶିଗଲା, ସେ ଲାଜେଇଗଲା। ସେ ସମୟ ଥିଲା ଏକ ନିଆରା ଅନୁଭବ ଆଉ ଅନୁଭୂତି। ସେଇଠୁ ଆରମ୍ଭ ହୁଏ ପ୍ରେମ। ସମସ୍ତେ ଖାଇବାରେ ବ୍ୟସ୍ତ, ମୁଁ ବି ଠିଆ ହୋଇଥାଏ ତାଙ୍କ ପାଖରେ। ଗୋଟିଏ ହାତରେ ଥାଏ ମୋର ପ୍ଲେଟ୍। ଟ୍ରେନ୍ର ସ୍ପିଡ଼ରେ ବି ବାଲାନ୍ସ କରିକି ଖାଇ ହେଉନଥାଏ। ଆଉ ତାପରେ ମୋ ମାଉସୀ ତାକୁ କହିଲା, "ସେ ଟ୍ରେନ୍ ସ୍ପିଡ଼ରେ ସେ ଖାଇପାରୁନି, ତା ପ୍ଲେଟ୍ଟା ଟିକେ ଧରି ପକା।" ସେ ମୋ ପ୍ଲେଟ୍ଟା ଧରିକି ଠିଆ ହେଲା। ମୁଁ ଖାଉଥାଏ। କେଉଁଠି କେବେ ବି ଅଚିହ୍ନା ଅଜଣା ମୁହଁ ସହ ପ୍ରଥମ ଦେଖାରେ ଆକର୍ଷଣ ଆସିଯାଏ ଆଉ ପରେ ସେଇ ଅଚିହ୍ନା ଅଜଣା ମୁହଁ ଅତି ଆପଣାର ମନେ ହୁଏ ଆଉ ପ୍ରେମର ଜନ୍ମ ନିଏ। ତାର ଆଖି କିଛି କହିବାକୁ ଚାହୁଁଥିଲା, କିନ୍ତୁ ସମସ୍ତଙ୍କ ଉପସ୍ଥିତିରେ କିଛି କହିପାରିଲାନି। ଏମିତି ଟ୍ରେନ୍ର ଜର୍ଣ୍ଣି ଚାଲୁଥାଏ। ହସ ଖୁସି, ଥଟ୍ଟା ମଜା, ଅନ୍ତାକ୍ଷରୀରେ ମଜା ଲାଗୁଥାଏ ଟ୍ରେନ୍ ଜର୍ଣ୍ଣିଟା। ଶେଷରେ ଟ୍ରେନ୍ ଯାଇ ପହଞ୍ଚିଗଲା ଗନ୍ତବ୍ୟସ୍ଥଳରେ। ପୂର୍ବରୁ ବୁକିଂ ହିସାବରେ ସମସ୍ତେ ଚାଲିଗଲେ ଯେଝା ଯେଝା ରୁମ୍କୁ। ସମସ୍ତଙ୍କୁ ରେଡ଼ି ହେବାର ଥିଲା ସନ୍ଧ୍ୟା ଆଳତୀ ପୂର୍ବରୁ। ସେଇ ସମୟଟା ହିଁ ଅମୃତ ବେଳା, ମୁଦି ପିନ୍ଧା ହେବାର ଥିଲା। ସମସ୍ତେ ଫ୍ରେଶ୍ ହେଇ ପାର୍କିଂ ଜୋନ୍କୁ ଆସୁଥାନ୍ତି। ମୁଁ ବି ମୋ ଭାଇ ଆଉ ଆମ ଜ୍ୱାଇଁମାନଙ୍କ ସହିତ। ପାର୍କିଂ ଜୋନ୍ରେ ଆସି ଅପେକ୍ଷା କରିଥାଏ। ଝିଅ ଘର ଲୋକ ସବୁ ଲିଫ୍ଟରୁ ବାହାରିଲେ। ତାକୁ ମୋ ଆଖି ଖୋଜୁଥିଲା। ସେ ପ୍ରଥମ ଥର ମୋ ସାମ୍ନାରେ ଶାଢ଼ୀଟିଏ ପିନ୍ଧିଥିଲା, ନାଲି ଆଉ ଗୋଲାପୀ ରଙ୍ଗର ଶାଢ଼ୀ। ଆଖିର ପ୍ରେମ ଆଗରେ ଆଉ ସବୁ ପ୍ରେମ ରଙ୍ଗ ଫିକା ଦେଖାଯାଉଥିଲା। ନୀଳ ନୟନ ଭଳି ତା ଆଖି, ଚନ୍ଦ୍ରବଦନୀ ଭଳି ତା ମୁହଁ, ପ୍ରସ୍ଫୁଟିତ ତାର ଓଠ, ମୁଣ୍ଡରେ ଟିକେ ଓଢ଼ଣା ଦେଇ, ପାଦରେ ଅଳତା ନାଇ, ପାଉଁଜିର ରୁଣୁଝୁଣୁ ଶବ୍ଦ କରି ସେ ଆସୁଥାଏ ମୋରି ଆଡ଼କୁ। ଦୂରରୁ ସେ ଦେବୀଟିଏ ଭଳି ଲାଗୁଥିଲା। ସେ ଆସି ଗାଡ଼ିରେ ବସି ପଡ଼ିଲା ଆଉ ମୋ ଆଖି ତା ପାଖରେ ଲାଖି ରହିଥାଏ। ସେତେବେଳକୁ ସମସ୍ତଙ୍କ ଉପସ୍ଥିତିରେ ପୂର୍ବ ନିର୍ଦ୍ଧାରିତ ସମୟ ଆଉ ସ୍ଥାନରେ ଆମର ମୁଦି ପିନ୍ଧା ବି ହେଲା। ସାଇବାବାଙ୍କୁ ଏତିକି କହୁଥାଏ, ସାରା ଜୀବନ ମୋ ଜୀବନର ଗତିପଥ ତାରି ଆଖିରେ ହିଁ ଦେଖୁଛି ବାଟ ଚାଲୁଥାଏ। ମନେ ମନେ ବି ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଥିଲି, ମୋ ପରିବାରର ସମସ୍ତ ସଦସ୍ୟ ଆଉ ସମ୍ପର୍କୀୟଙ୍କୁ, ଯେଉଁମାନେ ଏମିତି ମୋ ଜୀବନ ପୃଷ୍ଠାରେ ଏକ ସ୍ୱତନ୍ତ୍ର ଦିନକୁ ସ୍ମରଣୀୟ କରିଦେଇଥିଲେ। ଆଉ ସେ ଅଭୁଲା ସ୍ମୃତି, ଏ ଅଭୁଲା ସମୟ ସବୁଦିନ ପାଇଁ ମୋ ହୃଦୟରେ ସାଇତା ହୋଇ ରହିଯିବ।